ବୁଲିକି ପଳେଇବି। ଏଇଟା ସାଙ୍ଗ, ଏଗୁଡ଼ାକୁ ସାଙ୍ଗ କହନ୍ତି? ଏଟା ଦେଖିଲେ ମୋ ଦେହ ବିଷ ହେଇଯାଉଛି, ଇଟା ଫିଟା ମୁଁ ଛେଚି ଦିଏ ତା ମୁହଁରେ। କଣ ତୁ ସକାଳୁ ଯୋଉ କାଣ୍ଡ ସେ କଲାଣି ମାନେ ତୁ ବିଶ୍ୱାସ କରିପାରିବୁ ନାହିଁ ମୁଁ ଏମିତି ଅସୁବିଧା, ଗୋଟେ ଅସୁବିଧାରେ ମଣିଷଟା ପଡ଼ିଛି। ଆଜିକି 3 ମାସ ହେଲାଣି ମୋ ସ୍ତ୍ରୀ ଆଉ ମୋ ଝିଅଟି 16-17 ବର୍ଷର ଝିଅ ସ୍ତ୍ରୀ ସୁନ୍ଦରଟା ତୁ ଦେଖି ତୁ ଭାବୁଛୁ ଗୋଟେ ତୁ ଆଉ ସିଏ ଯାଇକି 17 ଘର ଗାଁରେ ଅଛନ୍ତି। ମୋ ବେଳା ଖରାପ, ଇଏ ତା ଗଣ୍ଡ ମୂର୍ଖ ପାଠଶାଠ ହେଲାନି, ସିର୍ ପରେ ସ୍କୁଲ ଯାଇନି ବୋଲି ଯା ତାକୁ ଖବର କାଗଜ ଦେଖାଇଲେ କହିବ ଚିତ୍ର ଚିତ୍ର ବହିଟା ମଧ୍ୟ ଭାଇ ଆମ 2 ଜଣଙ୍କର ଶ୍ୱଶୁର ଘର ବି ଗୋଟେ ଗାଁ, ସେ ଗାଁରେ ବି କେହି ପାଠଶାଠ ପଢ଼ୁନାହାନ୍ତି। ମୋ ବେଳା ଖରାପ ହେଇନି, ତାକୁ ମୁଁ କହିଲି ତୁ ଯଦି ଯାଉଛୁ ମୋ ଫ୍ୟାମିଲି ଅଛନ୍ତି ନେଇ ଆସିବୁ, ୟାର ମୋର ତ ଜାଣିଛୁ ପୁରା 2ଟା ସିନା ଦେହ ଆତ୍ମା ଗୋଟେ, ୟା ଉପରେ ମୋର ସନ୍ଦେହ ନାହିଁ। ଇଏ ଯାଇକି 5 ଦିନ ହେଲା ସେ ଗାଁକୁ ଆସିଲାଣି, ତୁ କହିବୁ ନା ମୁଁ ଏଠି ହଇରାଣ ହରକତ ହଉଛି ଖାଇବା ପିଇବାର କଣ? ହଁ ତାକୁ ମୁଁ ପଚାରିବି ଫ୍ୟାମିଲି କାହିଁକି ନା ମୁଁ ଆଣିଛି, ଆଉ ସେ ଯାଇକି ମୋ ଶାଶୁ ଶ୍ୱଶୁର ପାଠଶାଠ ପଢ଼ିଲା ନା, ଯାଇ ତାଙ୍କୁ ପଚାରିଛି ଫ୍ୟାମିଲି କଣ କହିଛି ରାଜ ଦିଅ, ସିଏ ପାଠଶାଠ ପଢ଼ୁନାହାନ୍ତି, ସେ ଡିଗିତ ବେଳା ହେଲେ ଥିଲା କହିଲେ ଏଇଟା ବୋଧେ ଫ୍ୟାମିଲି ହେଇଥିବ ଇଂରାଜୀରେ କହୁଥିବେ କହିକି ନେଇକି ପଳା, ତାକୁ ନେଇକି ପଳେଇଛି ଇଏ ମୂର୍ଖ। ମୁଁ ତାକୁ ପଚାରିଲି ମୋ ଫ୍ୟାମିଲି କାହିଁ ନା ମୁଁ ଆଣିକି 5 ଦିନ ହେଲାଣି ଘରେ ରଖିଛି। ହଁ ତ ପରିସ୍ଥିତି କଣ ହବ କହିଲି, ସେଇ କଥା ତ ମୁଁ ତାକୁ ପଚାରିନି ଭାଇ ମୋ ଫ୍ୟାମିଲି ସହ 16 ବର୍ଷିଆ ଝିଅ ମୋ ସ୍ତ୍ରୀ ଭାଇ ତୁ ରଖିକି କଣ କରୁଛୁ, କହିଲା ସବୁ ସୁଇସାଇଡ଼ ଗଲା ପରେ ଘଣ୍ଟେ ଘଣ୍ଟେ ବଜାଉଛି ଆଉ।